ନା ସରିବନି ବହୁତ ଅଛି ଆଜି ଘୁରିବିନି ନା ସନ୍ଧ୍ୟା ଯୋଉଠି ହବ ଘୁରିବା ଆଉ କାମ ସରିବନି କେମିକାଲ ୟୁଜ୍ କରିବେ ନା ତା ଦ୍ୱାରା ଏଇ ଜିନିଷଟା ବହୁତ ବେସନ ଗୁଡ଼ ଦେଲେ ଖାଲି କଞ୍ଚା ଗୋବର ଦିଅନ୍ତୁ ନା ଦେଖିବେ ସମସ୍ତେ ଖାଲି କଞ୍ଚା ନଟି ଗଲେ ଦିମାଗ ଖରାପ ନଟି ଗଲେ କି କହିବେ ଆହୁରି ପରେ ଉଠେଇଛି ନଟି ଯେତେ ହବ ସେତେ